ମାକେଚକେଶ୍ୱରୀଙ୍କ ପୀଠ ଖେଚିଂ ମୟୂରଭଞ୍ଜର ଧର୍ମ ଚେତନା ପରମ୍ପରା ତଥା ଏହାର ସାମାଜିକ ଓ ସାଂସ୍କୃତିକ ଅଭିବ୍ୟକ୍ତି ଏହି ଖିଚିଂ ଆବହମାନ କାଳରୁ ଉଜ୍ଜୀବିତ ଓ କେନ୍ଦ୍ରାୟିତ। ଖିଚିଂ ସହିତ ମୟୂରଭଞ୍ଜର ରାଜବଂଶ ଭଞ୍ଜରାଜାମାନଙ୍କର ସମ୍ପର୍କ ଅତୁଟ ଓ ଅତୁଳନୀୟ। ଭଞ୍ଜ ବଂଶାବଳୀର ଆଦ୍ୟ ସୂଚନା ଓ ଭଞ୍ଜ ରାଜ୍ୟର ଉନ୍ମେଷ ତଥା ବିସ୍ତାରର ପ୍ରତ୍ୟକ୍ଷ ସାକ୍ଷୀ ରୂପେ ଖିଚିଂ ଯୁଗ ଯୁଗ ଧରି ପ୍ରତୀକ୍ଷମାଣ ଅବସ୍ଥାରେ ନିପତିତ ଓ ଗୁପ୍ତ ହୋଇ ରହିଥିଲା। ଆଜି କିନ୍ତୁ ଖିଚିଂ ସଦା ଜାଗ୍ରତ, ଚକ୍ଷୁ ତାର ଉନ୍ମିଳିତ, ସେ ପୁନର୍ଜୀବିତ, ସେ ବହୁ ଯୁଗର କଥା କହିଯିବାକୁ ତତ୍ପର। ମୟୂରଭଞ୍ଜରେ ମାଟି ସହିତ ପୁରାଣ କଥାର ଏକ ନିବିଡ଼ ଯୁଗସୂତ୍ର ପ୍ରଥିତ ହୋଇ ରହିଅଛି। ଖିଚିଂର ଅଧିଷ୍ଠାତ୍ରୀ ଦେବୀ କିଚକେଶ୍ୱରୀଙ୍କୁ ମହାଭାରତ ଯୁଗର ବିରାଟ ରାଜାଙ୍କ ଶାଳକ ଚନ୍ଦ୍ର କିଚକର ଆରାଧ୍ୟା ଦେବୀ ଭାବେ ବିଶ୍ୱାସ କରାଯାଏ। ବିରାଟ ରାଜାଙ୍କର ବିରାଟଗଡ଼ର ଧ୍ୱଂସାବଶେଷ ଭାବରେ ଏବେର ବିରାଟଗଡ଼ ନାମକ ସ୍ଥାନଟିକୁ ଚିହ୍ନଟ କରାଯାଉଛି। ସମୟର ସ୍ରୋତରେ ଏଠାରେ ଏବେ କେବଳ ଯାହା ଜଙ୍ଗଲର ରାଜ ଚାଲିଛି। ଗଡ଼ର ଚାରିଆଡ଼େ ଜଙ୍ଗଲ, କେବଳ ଜଙ୍ଗଲ। ପ୍ରାୟ 100 ବର୍ଷ ତଳର ଇତିହାସ। ସେ ସମୟରେ ମୟୂରଭଞ୍ଜର ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ, ତାଙ୍କରି ପ୍ରୟାସରେ ଆରମ୍ଭ ହୁଏ ଖିଚିଂର ଖନନ କାର୍ଯ୍ୟ। ଉଦ୍ଧାର ହୁଏ ଅନେକ ବିରଳ ମୂର୍ତ୍ତିର ଭଗ୍ନାବଶେଷ। ଏକା ସାଙ୍ଗରେ ଚାଲେ ଖୋଦନ, ଅନୁସନ୍ଧାନ ଓ ସଂରକ୍ଷଣ କାର୍ଯ୍ୟ। ଖଣ୍ଡ ଖଣ୍ଡ ହୋଇ ମୂର୍ତ୍ତିମାନଙ୍କର ଭଗ୍ନାବଶେଷକୁ ଯୋଡ଼ା ହୁଏ, ସେଗୁଡ଼ିକୁ ଏକ ପୂର୍ଣ୍ଣରୂପ ଦେବାର ପ୍ରଚେଷ୍ଟା ଚାଲେ। ୟାକୁ ନେଇ ସେବକ କୁହନ୍ତି, ଯାହା ଘଟିଥିଲା ସବୁ ମାଆଙ୍କ ଇଚ୍ଛାରେ, ଯାହା ଘଟୁଛି ସବୁ ସେଇ ମାଆଙ୍କ ଇଚ୍ଛାରେ। ଜୟ ମା କିଚକେଶ୍ୱରୀ। ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ହେଲେ ମା କିଚକେଶ୍ୱରୀ। ମହାଭାରତ ଯୁଗର ଇଏ ଦେବୀ କିଚକଙ୍କର ଈଶ୍ୱରୀ ଥିଲେ ବୋଲି ଦେବୀଙ୍କର ନାମକରଣ କିଚକେଶ୍ୱରୀ, କିନ୍ତୁ ମା ହେଲେ ଚାମୁଣ୍ଡା ରୂପରେ ଆବିର୍ଭୂତ। ସପ୍ତତି ଚଣ୍ଡୀ ଅନୁସାରେ ଚଣ୍ଡମୁଣ୍ଡ ଯେଉଁ ଦୁଇ ଅସୁର ଥିଲେ ତାଙ୍କୁ ବଧ କରିବା ପାଇଁ ମାଆଙ୍କର ସବୁଠୁ ଉଗ୍ର ରୂପ ଧାରଣ କରିଥିଲେ, ଯାହାକି ଚାମୁଣ୍ଡା ରୂପରେ ମା କିଚକେଶ୍ୱରୀଙ୍କ ପୀଠରେ ପୂଜା ପାଉଛନ୍ତି। ଐତିହାସିକ ମତବାଦ ଅନୁସାରେ ଏ ମନ୍ଦିର 9ରୁ 10 ଶତାବ୍ଦୀର ମନ୍ଦିର ଥିଲା, କିନ୍ତୁ କାଳକ୍ରମେ କୌଣସି କାରଣରୁ ଏ ମନ୍ଦିର ଭାଙ୍ଗି ଯାଇଥିଲା। ପୁଣି ମୟୂରଭଞ୍ଜ ମହାରାଜା ପ୍ରତାପଚନ୍ଦ୍ର ଭଞ୍ଜଙ୍କ ଦ୍ୱାରା 1934 ମସିହାରେ ଏ ମା କିଚକେଶ୍ୱରୀ ମନ୍ଦିର ପୁନରୁଦ୍ଧାର ହୋଇଥିଲା। ମା ସେ ତାଙ୍କ ଇଚ୍ଛାରେ ଏ ପୀଠରେ ପୂଜା ପାଉଛନ୍ତି। ମୟୂରଭଞ୍ଜର ଶେଷ ମହାରାଜା ପ୍ରତାପଚନ୍ଦ୍ର ଭଞ୍ଜଦେଓ ମାଙ୍କ ଭଗ୍ନ ମନ୍ଦିରର ପୁନଃନିର୍ମାଣର ଯୋଜନା କରନ୍ତି। ପ୍ରାଚୀନ ଯୁଗର ହର ମନ୍ଦିରର ଭିତ୍ତି ଉପରେ ନୂତନ ମନ୍ଦିରର ନିର୍ମାଣ କାର୍ଯ୍ୟ ଆଗେଇ ଚାଲେ। ନୂଆ ଓ ପୁରୁଣା ମୁଗୁନି ପଥରର ସମ୍ମିଶ୍ରଣରେ ମନ୍ଦିର ଗାତ୍ର ଯଥାରୀତି ନିର୍ମାଣ କରାଯାଏ। ପ୍ରାଚୀନ ଯୁଗର ବହୁ ପ୍ରାଚୀନ ମୂର୍ତ୍ତି ନୂଆ ମନ୍ଦିର ଗାତ୍ରରେ ସ୍ଥାପିତ ହୁଏ। ନୂଆ ପୁରୁଣାର ମିଶ୍ରଣରେ ସ୍ଥାପିତ ହୁଏ ନୂତନ ମନ୍ଦିର। ଆହୁରି ବି ଇତିହାସ କହେ, ତତ୍କାଳୀନ ମହାରାଜା ରାଜନୈତିକ ପରିବେଶକୁ ଲକ୍ଷ୍ୟ ରଖି ଯଥାଶୀଘ୍ର ମନ୍ଦିର କାର୍ଯ୍ୟ ସମାପ୍ତ କରିବାକୁ ନିର୍ଦ୍ଦେଶ ଦିଅନ୍ତି। ଫଳରେ ମନ୍ଦିରର ଚୋଡ଼ା ଭାଗଟି କେବଳ ସାଧା ମୁଗୁନି ପଥର ଦ୍ୱାରା ହିଁ ନିର୍ମାଣ କରାଯାଇଛି। ମୁଖଶାଳରେ କୌଣସି କାରୁକାର୍ଯ୍ୟ ହୋଇନାହିଁ। 1940-41 ବେଳକୁ ମାଆଙ୍କ ମନ୍ଦିର କାର୍ଯ୍ୟ ସମାପ୍ତ ହୋଇ ପ୍ରତିଷ୍ଠା ହୋଇଛି।
ମନ୍ଦିର ଭିତରେ ମା କିଚକେଶ୍ୱରୀଙ୍କ ସବାରୁଢ଼ା ଚାମୁଣ୍ଡା ମୂର୍ତ୍ତି ଏବେ ପୂଜା ପାଉଛନ୍ତି। ଭକ୍ତ କୁହନ୍ତି, ୟା ପୂର୍ବରୁ ମା ଏଠାରେ ଏକ ଚାଳ ଘରେ ପୂଜା ପାଉଥିଲେ। ମା ଚାଳରେ ରୁହନ୍ତୁ କି କାରୁକାର୍ଯ୍ୟ ଭରା ମନ୍ଦିର ଭିତରେ, ମାଙ୍କର ମହିମା କିନ୍ତୁ ସର୍ବବ୍ୟାପୀ। ମାଙ୍କର ସବୁଠୁ ଗୋଟିଏ ସ୍ୱତନ୍ତ୍ର ପୂଜା ବା ସ୍ୱତନ୍ତ୍ର ବେଶ, ଯେଉଁଟାକି ମାଙ୍କର ଦୁର୍ଲଭ ସୁନାବେଶ। ଏ ଆଗାମୀ କାର୍ତ୍ତିକ ପୂର୍ଣ୍ଣିମା ଦିନ ମାଙ୍କର ଏ ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହେବ। ମାଙ୍କ ଦୁର୍ଲଭ ସୁନାବେଶ ଭକ୍ତ ଦର୍ଶନ କଲେ ନିଶ୍ଚିତ ଭାବରେ ତା ମନର ଭିତରେ ଗୋଟିଏ ଏମିତି ଶିହରଣ ଜାତ ହେବ, କେବଳ ଭକ୍ତ ଯିଏ ଅନୁଭବ କରିଛି ସିଏ ହିଁ ଜାଣିପାରିବ। ଏବଂ ମାଙ୍କର ଏଇ ଆସନ୍ତା ଶାରଦୀୟ ଦୁର୍ଗୋତ୍ସବ ଏବଂ ବାସନ୍ତିକ ଦୁର୍ଗାପୂଜାରେ ମାଙ୍କଠାରେ ସ୍ୱତନ୍ତ୍ର ପୂଜା ଚଣ୍ଡୀପାଠ ଏବଂ ସରସ୍ୱତୀ ପ୍ରଚାର ବା ମହାପୂଜା ଅନୁଷ୍ଠିତ ହୋଇଯାଏ।